ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ବେଳେବେଳେ ଏମିତି ଦୁଃଖ ଆସିଥାଏ ନା ସହି ହୁଏ ନା କହି ହୁଏ, ଖାଲି ନିଜେ ଲୁଚି ଲୁଚି କାନ୍ଦିବାକୁ ପଡ଼େ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଘରେ ହିଁ କିପରି ଅତି ସହଜରେ ତାୱାକୁ ପୁରା ସଫା କରିପାରିବା। ସେଥିପାଇଁ ନା ଆମକୁ କେମିକାଲ ଦରକାର, ନା ଅଧିକ ରଗଡ଼ିବା ଦରକାର। ଏମିତି ସଫା କରିବା ଯେ ଯେତେ ବହଳରେ ତେଲ ଚିଟା ବା ଅଳିଆ ଲାଗିଥିବ ତାୱାରେ, ସବୁ ସଫା ହୋଇ ଚକଚକ୍ କରିବ ତାୱାଟି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ବି ଜାଣିପାରିବେନି। ତାପରେ ମୋତେ କମେଣ୍ଟ କରିବେ, କାହିଁ ଆମର ତାୱା ସଫା ହେଲାନି। ତେବେ ସ୍କିପ୍ କରିକି ଜମାରୁ ଦେଖିବେନି, ଫୁଲ୍ ଭିଡ଼ିଓ ଦେଖିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା ଗୋଟିଏ ଗାଢ଼ ଥାଳି ନେବେ। ମୁଁ ଯେମିତି ଗୋଟିଏ ଗାଢ଼ ଥାଳି ନେଇଛି, ଠିକ୍ ଆପଣଙ୍କ ଘରମାନଙ୍କରେ ତ ଆଭେଲେବୁଲ୍ ଥିବ ଏମିତି ଗାଢ଼ ଥାଳି କିମ୍ବା ଗାଢ଼ ଏମିତି କିଛି ଜିନିଷ, ତ ତାକୁ ନେବେ। ପୁଣି ସେଥିରେ ଗରମ ପାଣି ନେବେ, ଯେମିତି ମୁଁ ନେଇଛି। ତାପରେ ସେଇ ଗରମ ପାଣିରେ ଗୋଟେ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ସେଥିରେ ଦେଇଦେବେ। ତା ସହିତ ଯଦି ଆପଣଙ୍କ ଘରେ ଲେମ୍ବୁ ଅଛି, ଲେମ୍ବୁରୁ ଫାଳେ ଚିପୁଡ଼ି ନେବେ ସେଇ ପାଣିରେ। ମୋ ପାଖରେ ତ ଲେମ୍ବୁ ନଥିଲା, ସେଥିପାଇଁ ମୁଁ ଲେମ୍ବୁ ନେଇନି। ଏହାପରେ ଆପଣମାନେ କ'ଣ କରିବେ ନା ଭିନେଗାର ତାକୁ କିଛି ନେଇଯିବେ। ତାପରେ ସବୁଗୁଡ଼ାକ ମିକ୍ସ କରିଦେଇକି ଆମର ଯେଉଁ ଅଳିଆ ତାୱାଟି ଥିଲା, ସେଇ ପାଣିରେ ଅଳିଆ ତାୱାକୁ ଦେଇଦେବା। ଅଳିଆ ତାୱାଟିକୁ ଦେଇଦେଲା ପରେ କିଛି ସମୟ ଛାଡ଼ିଦେବା। ପୁଣି ସେଇ ତାୱା ଉପରେ ମାନେ ଆମର ଯେଉଁ ଖାଇବା ଲୁଣ ହେଉଛି, ସେଇ ଲୁଣକୁ ଦେଇଦେବା। ତାପରେ ସେଥିରେ ଟିକେ ଯେକୌଣସି ଡିଶୱାଶ୍ ଥିବ, ତାକୁ ଦେଇକି ସେଇ ପାଣିରେ ହିଁ ଆମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15ରୁ 20 ମିନିଟ୍ ଛାଡ଼ିଲେ କ'ଣ ହେବ ନା ଧୀରେ ଧୀରେ ଆମର ତାୱାଟି ଯେତେ ଅଳିଆ ଲାଗିଥିବ, ବତୁରିବା ଲାଗିବ। ଯଦି ଆମେ ଡାଇରେକ୍ଟ ତାୱାଟିକୁ ହିଁ ସଫା କରନ୍ତି ଘଷି ଘଷି, ଏମିତିରେ ତେଲ ଚିଟାଟା ପୁରା ଲାଗିକି ରହିବ, ଜମା ବି ସଫା ହେବନି। ସେଥିପାଇଁ ଆମେ 15ରୁ 20 ମିନିଟ୍ ଏମିତି ପାଣିରେ ବତୁରେଇ ଦେବା, ତ ଜଲ୍ଦି ଆମର ତାୱାଟି ଛାଡ଼ିଯିବ। ତାପରେ କ'ଣ କରିବା ନା ସେ ତାୱାଟିକୁ କିଛି ସମୟ ଗଲା ପରେ ପାଣିରୁ କାଢ଼େଇ ନେଇ ସେଥିରେ ପୁଣି କିଛି ଲୁଣ ଦେଇଦେବା, କାରଣ ଲୁଣ ଆମର ତାୱାଟିକୁ ବହୁତ ଭଲ ଭାବେ ସଫା କରିବ। ତାପରେ ସେଥିରେ କ'ଣ କରିବା ନା ଆମର ଯେକୌଣସି ଡିଶୱାଶ୍ ପ୍ରଥମେ ଯେମିତି ଦେଇଥିଲେ, ସେଇ ଡିଶୱାଶ୍କୁ ପୁଣି ଥରେ ସେଇ ତାୱାରେ ଦେଇଦେବା। ଡିଶୱାଶ୍ ଦେଲା ପରେ ଯଦି ଆପଣମାନେ ଚାହାନ୍ତି, ସରୁ ବାଲି ନେଇକି ତାକୁ ରଗଡ଼ିକି ସଫା କରିପାରିବେ। ଯଦି ଆପଣମାନେ ଚାହାନ୍ତିନି, ତ ନ ଦେଇ ବି ପାରିବେ, ଏମିତି ହିଁ ନର୍ମାଲ୍ ସଫା କରିପାରିବେ। ତାପରେ ମୁଁ କ'ଣ କରିଛି ନା ନଡ଼ିଆ କତାଟେ ନେଇଛି। ନଡ଼ିଆ କତାରେ ତାୱାକୁ ପୁରା ରଗଡ଼ି ରଗଡ଼ି ସଫା କରୁଛି। ମୁଁ ଯେମିତି ସଫା କରୁଛି, ଆପଣମାନେ ମଧ୍ୟ ଠିକ୍ ତାୱାକୁ ସେମିତି ରଗଡ଼ି ରଗଡ଼ି ସଫା କରିବେ। ତାପରେ ଆପଣମାନେ ଟିକେ ଅନୁମାନ କରିବେ, ଦେଖିବେ ଯେମିତି ଧୀରେ ଧୀରେ ଆମର ତାୱାରୁ ଯେତେ ସବୁ ଅଳିଆ ଗୁଡ଼ିକ ଛାଡ଼ିବା ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଯଦି ଆମ ଘରମାନଙ୍କରେ କିଛି ପୂଜା ପାଠ ହେଲା, ତେବେ ଆମେ ବାସନକୁ ବହୁତ ମଜାମଜି କରିକି ସଫା କରିଥାଉ। ତା ସହିତ ଯଦି କଳା ବାସନ ଥାଏ, ତାକୁ ମଧ୍ୟ ଆମେ ଭଲସେ ମାଜିକି ପୁରା ସଫା କରିଦେଇଥାଉ। ଯଦି ଆପଣମାନେ ଏହି ଉପାୟରେ ସଫା କରୁଛନ୍ତି ବାସନକୁ, ତାହେଲେ ବେଶୀ କଷ୍ଟ କରିବାକୁ ପଡ଼ିବନି କି ବେଶୀ ରଗଡ଼ିବାକୁ ପଡ଼ିବନି। ତା ସହିତ ଠାକୁରଙ୍କୁ ଖୁସି କରାଇବା ପାଇଁ ଆମେ ଘରେ କଳା ବାସନ ନ ରଖିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆପଣ ଏହି ଉପାୟରେ ନିହାତି ସଫା କରନ୍ତୁ, ଦେଖିବେ କେତେ ସୁନ୍ଦର ସଫା ହେଇ ଚକଚକ୍ କରିବ। ସାଙ୍ଗମାନେ, ଦେଖନ୍ତୁ, ନଡ଼ିଆ କତାରେ ପୁରା ଘଷି ଘଷି ସଫା କରୁଛି। ଠିକ୍ ସେମିତି ସଫା କରିବେ। ପ୍ରଥମେ ତ ଦେଖିଛନ୍ତି ତାୱାରେ କେତେ ସାରା ଅଳିଆ ଲାଗିଥିଲା, ଆଉ ଏବେ ଆପଣମାନେ ମଧ୍ୟ ଦେଖିବେ କେମିତି ତାୱାଟି ସଫା ହେବ। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏମିତି ଘଷି ଘଷି ସଫା କରି ସାରିଲା ପରେ ଆପଣମାନେ କ'ଣ କରିବେ ନା ନର୍ମାଲ୍ ପାଣି ଆଣିକି, ଭଲ ପାଣି ଆଣିକି ତାୱାଟିକୁ ଭଲସେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ତାପରେ ଦେଖିବେ ଫାଷ୍ଟ ତାୱାଟି କେମିତି ଥିଲା ଆଉ ଏବେ ତାୱାଟି କେମିତି ସଫା ହେଇଛି। ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓ ଥିଲା ତ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ଟିକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ଯାଉଛି, ଗୋଟେ କମେଣ୍ଟରେ ଜଣାଇ ଦିଅନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟର ମୋ ଭିଡ଼ିଓ ଦେଖୁଛନ୍ତି, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପହଞ୍ଚୁଛି। ଆଉ ତ ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଓମ୍ ସାଇରାମ।